बाबूसान पत्नी भी जो भाव में अभियोग आपरायता भी बोहूं सहित ठिया हो तो आप कौन कहे ଦେଖନ୍ତୁ ମୋ ଭାଉଜ ଏଠି ଠିକ ଅଛି ବୋଲି ମୋ ପିଇସି ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ମୁଁ ବି ମୋ ଭାଉଜ ସପୋର୍ଟରେ ଠିଆ ହେଇଛି। ମୋ ଭାଇର ହୁଏତ ଭୁଲ ହେଇଯାଇଛି କୋଉଠି, କି ସେ ଜାଣିପାରିଲାନି, ମଣିଷ ଚିହ୍ନି ପାରିଲାନି। ସେ ବହୁତ ସରଳ ବିଶ୍ୱାସୀ, ଇମୋସନାଲ ହେଇଯାଏ, ବହୁତ ଲୋକଙ୍କୁ ଜଲ୍ଦି ବିଶ୍ୱାସ କରିଯାଏ। ସେଇଟା ତାର ଭୁଲ, ସେ ଗୋଟେ ଗଲତ ଫ୍ରେଣ୍ଡସିପରେ ଫସି ଯାଇଛି, ଚିହ୍ନି ପାରିଲାନି ମଣିଷ। ପ୍ରକୃତି ମିଶ୍ର ତାର ବହୁତ ଗଲତ ଫାଇଦା ଉଠେଇ ସାରିଲେଣି। ଆଉ ପ୍ରକୃତି ମିଶ୍ରକୁ ଏତିକି ଅନୁରୋଧ, ଆପଣ ଯେତିକି ଡ୍ରାମା କରିବାର ଥିଲା, ଯେତିକି ସିନ୍ କ୍ରିଏଟ୍ କରିବାର ଥିଲା କରିସାରିଲେଣି। ଏବେ ଆପଣ ଆପଣଙ୍କ ଲାଇଫରେ ବଞ୍ଚିବା ଦିଅନ୍ତୁ, ମୋ ଭାଇକୁ ମୋ ତା ଲାଇଫରେ ବଞ୍ଚିବା।